Raja! I'm going to go to the house. तते तर को छाड़ी दउची किंतु गोटे शर्त रे शर्त की शर्त बाबू ए घरर चाबी वो पाखरे रहइबो अपन जे ताला पकत तब रहइबो कोठी बाबू ओ गच्छ मूले रहइबो मते काई से गुडा सुनउछु नाही नाही बाबू सेमिते को दे बाबू मु अपन कथा दउची Salade! Abe! Hey, Jagannath, Jagannath! Prabhu, what are you doing here, Prabhu? What are you doing here? I'm going to go to the house. तमे मते साहस दियो प्रभु साहस दियो राधा राधा तू ये कौन करियो जाउतलो मु बुझि पारछी त परिस्थिति एबे कोन त मनर अवस्था कोन मु सब कथा बुझि पारुछी त माने एया नै छै तू आत्महत्या कर देले सब समस्या रे समाधान हे जइबो राधा परिस्थिति को सामना करबा को पड़िबो आ तू ही परिस्थिति को सामना करि परिबो Oh, Paruni, Appa. ए समरे एमिते अधर्ज होवंत नि राधा मु जानु छी रंगिला कोडे चली जाई छंती एले तांको खोजी के बाहर करबा मो दायित्व सेति पई तू जमा चिंता करनी राधा Nilu ठीक कथा कहउछंती तमे तमे जमा चिंता करोने रंगिला निश्चय फेरि आसीबो केमिति चिंता करबिनि भाई अग्नि को साखे रखे जा तो धरि दिले सी तो मो बिसरे गोटे दिन भेले भाबिलेने ओ सासु को मो मम्मा बरि भाबिथिले सी भी मते छाड़े के चली गले मो I'm going to go to the house.
ତମେ ମୋତେ କ୍ଷମା କରିଦେବ ପ୍ରଭୁ, ମୁଁ ଆଉ କଷ୍ଟ ସହିପାରୁନି, ମୋତେ କ୍ଷମା କରିଦେବ ପ୍ରଭୁ। ବାହ ରୋହିତ ବାହ, ଜାଣିକି ବହୁତ ଖୁସି ଲାଗିଲା ଯେ ଜଣେ ବଳାତ୍କାରୀର ମୁଁ ମାଉସୀ। ଖୁସିରେ ମୋ ଛାତି କୁଣ୍ଢେ ମୋଟ ହୋଇଯାଉଛି। ଛି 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 ଛି, ଆରେ ତୁ ମୋ ପୁତୁରା, ଏ ଘରକୁ ହାତ ମୁଠାକୁ ଆଣିବା ପାଇଁ ଆମେ ମା ଝିଅ କେତେ ପରିଶ୍ରମ କରିଛୁ ତୁ ଜାଣିଛୁ। ଆମ ପରିଶ୍ରମକୁ ତୁ ଧୂଳି ସାତ କରିଦେଲୁ, ମାଟିରେ ମିଶାଇଦେଲୁ। ତୋ ବିଷୟରେ ଯଦି ରିନି ଘରେ କି ବାହାରେ କାହାକୁ କିଛି କହିଦିଏ ତାହେଲେ ତୋ ଅବସ୍ଥା କ'ଣ ହବ ତୁ ଜାଣିପାରୁଛୁ ତ? ଲୋକେ ତତେ ଘୃଣା କରିବେ, ତୋ ଉପରକୁ ଛେପ ପକେଇବେ। ବୋ, ତାକୁ କହିକି କିଛି ଲାଭ ନାହିଁ, ତାକୁ ଛେପ ପକେଇଲେ କି ଘୃଣା କଲେ ତାର କିଛି ବି ଫରକ ପଡ଼ିବନି, ଓଲଟି ଆମ ମୁହଁ କଳା ପଡ଼ିଯିବ। ଆମକୁ ଖରାପ ଲାଗିବ ଲୋକମାନଙ୍କ ଆଗରେ କହିବା ପାଇଁ ଯେ ଆମେ ରୋହିତର ଭଉଣୀ ଆଉ ମାଉସୀ ବୋଲି। କ'ଣ କହିଲୁ, ଭଉଣୀ ଆଉ ମାଉସୀ? ମୁଁ କେବେଠୁ ଭୁଲି ଯାଇଛି ଯେ ମୋର କେହି ଭଉଣୀ ଆଉ ମାଉସୀ ଅଛନ୍ତି ବୋଲି। ନା ମୁଁ କାହାର ଭାଇ, ନା ମୁଁ କାହାର ପୁତୁରା। ଇଏ ହେଉଛି ରୋହିତ, କେବଳ ରିନିଙ୍କର ରୋହିତ। ମୋତେ ବଞ୍ଚିବା ପାଇଁ ନା କେବଳ ରିନିଙ୍କର ଭଲ ପାଇବା ଦରକାର, ତମମାନଙ୍କର କାହାର ସାହାଯ୍ୟ ଦରକାର ନାହିଁ। ଯଦି ରିନିଙ୍କର ସାହାଯ୍ୟ ମିଳିବ ନା, ମୁଁ ସାରା ଜୀବନ ଖୁସି ଖୁସିରେ କାଟିଦେବି। ଆଲୋ ଆଲୋ ଆଲୋ, ଏଇଟା ତ ଚାରି ପାଞ୍ଜିରୁ ଯାଇଛି। କହିଲା କ'ଣ ନା, ରିନି ହଉଛି ମୋ ଜୀବନ। ଏ ଟୋକା, ଏ ପ୍ରେମ ଫେରେମ ଛାଡ଼, ଆଉ ଆମ ସହ ସାମିଲ ହେଇଯା। ବୋଉ ଦେଖିଲୁ ତ, ଘର ଢିଙ୍କି କୁମ୍ଭୀର ହେଲେ କ'ଣ ପରିସ୍ଥିତି ହୁଏ। ଶୁଣୁ ରୋହିତ, ମୋ କଥା ମାନ। ଆରେ, କୋ ମାଉସୀ କ'ଣ କେବେ ତା ପୁତୁରାର ଅମଙ୍ଗଳ ଚାହିଁପାରେ? ମୁଁ ଜାଣିଛି, ମୁଁ ବହୁତ ଭଲ ଭାବରେ ଜାଣିଛି, ଦୁନିଆର କେଉଁ ବି ମାଉସୀ ତା ପୁତୁରାର କେବେ ଖରାପ କେବେ ଚାହିଁନି। କିନ୍ତୁ ତମେ ସେ ମାଉସୀ ନୁହଁ। ବୋ, ଆକୁ ବୁଝେଇବା ଯାହା ନ ବୁଝେଇବା ସାଙ୍ଗେ ସମାନ, ଅଯଥାରେ ୟା ପାଖରେ କାହିଁକି ସମୟ ନଷ୍ଟ କରୁଛୁ? ଓ ଆରେ ବାପରେ, ମୁଁ କ'ଣ ତମ ମା ଝିଅ ଦୁଇ ଜଣ କହିଥିଲେ ମୋତେ ବୁଝାଅ ବୋଲି? ହଁ, ତ କିଏ କହୁଛି ଏଇଠି ଆସି ମୋତେ ବୁଝେଇବା ପାଇଁ? ଏ ଶୁଣ ଶୁଣ, ସେ କଙ୍କଡ଼ା ପ୍ରକୃତି ଛାଡ଼, ବୁଝିଲ? ଜଣେ ଯଦି ଭଲ ବାଟରେ ଯିବା ପାଇଁ ଚାହୁଁଛି ତାହେଲେ ତାକୁ ଭଲ ବାଟରେ ଯିବାକୁ ଦିଅ। ଆଚ୍ଛା, କେଉଁ ଦିନରୁ ତୁ ଏମିତି ଭଲ ମନ୍ଦ ବିଚାର କଲୁଣି କିରେ? କାଇଁ, ଏ କଥା ତ ମୁଁ ଆଗରୁ କାଇଁ ଜାଣିନଥିଲି। ଥାଉ, ଜାଣିବା ବି ଆବଶ୍ୟକତା ନାହିଁ। ଆରେ, ତା ଛଡ଼ା ତମେ ଦୁଇ ଜଣ ଜାଣିଲେ ମୋର କ'ଣ ଲାଭ ହବ ଯେ? ଯାହା ହଉ ରୋହିତ, ମୁଁ ପାଇଗଲି ତତେ ଲାଳନ ପାଳନ କରିବାର ଫଳ, ମୁଁ ପୁରାପୁରି ପାଇଗଲି। ହଉ, ଯାହା କହିବା କଥା କହିଲ, ମୁଁ ବି ଶୁଣିଲି, ଆଉ ତୋର ଏଠି କାଇଁ ଠିଆ ହେଲ? ସେଇ ଖୁସିରେ ବାହାରକୁ ଯାଅ। ବୋଉ, ତତେ ରୋହିତ ଅପମାନ ପରେ ଅପମାନ ଦେଇ ଚାଲିଛି, ତୁ
ଏଠି କୋଉ ମୁହଁରେ ଠିଆ ହେଇଛୁ? ଆଚ୍ଛା, ଯଦି ତମ ମା ଝିଅ ଦୁଇ ଜଣଙ୍କୁ ମୋ କଥା ତତେ ଖରାପ ଲାଗୁଛି ନା, ଯା ତୁ ତୋ ମାଆକୁ ନେଇ ରୁମ୍ରୁ ବାହାରି ଯା। ଜଲ୍ଦି ଯା। ବୋଉ, ୟା ପାଇଁ ଆମେ ଦୁଇ ଜଣ ବଡ଼ ନୁହେଁ, ସେ ରିନି ୟା ପାଇଁ ସବୁକିଛି। ଠିକ ଅଛି ରୋହିତ, ମୁଁ ଦେଖିବି, ଭଲ ଭାବରେ ଦେଖିବି। ତୁ ସେ ରିନିକୁ ଧରି କେତେ ଦିନ ଏମିତି ଥେଇ ଥେଇ ହେଇକି ନାଚିବୁ? ନାଚି ନାଚି ଯେତେବେଳେ ଥକି ପଡ଼ିବୁ, ସେତେବେଳେ ଆମ ମା ଝିଅଙ୍କୁ ଠିକ ଭାବରେ ମନେ ପକେଇବୁ। ଆଚ୍ଛା ହଉ, ଦେଖିବା। ରିନି ହେଉଛି ମୋ ଜୀବନର ରଙ୍କ ମଞ୍ଚ, ତାକୁ ଧରିକି ମୁଁ ସାରା ଜୀବନ ନାଚିବି। ଆଉ ଗୋଟେ କଥା ଜାଣିଛ, ରିନି ମୋ ପାଖରେ ଥିଲେ ନା ମୁଁ ଜମାରୁ ଥକିବିନି, କାହିଁକି ନା ସିଏ ହେଉଛି ମୋ ପାୱାର। କିଛି ମୁଣ୍ଡରେ ପଶିଲାଣି ତୁମ ଦୁଇ ଜଣଙ୍କର? ଭାଉଜ ମାଉସୀ, ଆପଣ ଦୁଇ ଜଣ ଟିକେ ବାହାରକୁ ଯାଆନ୍ତୁ, ରୋହିତଙ୍କ ସାଙ୍ଗରେ ମୋର ଟିକେ ପର୍ସନାଲ କଥା ଅଛି। ରାଧାକୁ ପଚାରନ୍ତୁ, ସେ ଆଜି କ'ଣ କରିବାକୁ ଯାଉଥିଲା। ସେ ତା ଜିଦିରେ ଏତେ ଅଟଳ ଥିଲା ଯେ ଯେତେ ବୁଝେଇଲେ ବି ନାରାଜ। ହଁ ମାମା, ନୀଲୁଙ୍କ ପାଇଁ ରାଧା ଆଜି ବଞ୍ଚିଗଲେ, ନହେଲେ ଆଜି ବହୁତ ବଡ଼ ଅଘଟଣ ଘଟିଯାଇଥାନ୍ତା। ନୀଲୁ ନଥିଲେ ଏ ଘରକୁ ବିପଦ ମାଡ଼ି ଆସିଥାନ୍ତା। ସେ ରକ୍ଷା କବଚ ସାଜି ଏ ଘରକୁ ରକ୍ଷା କରିଛନ୍ତି। ଭାଇ, ଆପଣ ଏମିତି କ'ଣ କହୁଛନ୍ତି? ଯେତେ ଯାହା ହେଇଗଲେ ବି ମୁଁ ଏ ଘରର ବୋହୁ, ଆଉ ଏଇଟା ମୋ କର୍ତ୍ତବ୍ୟ। ରାଧା, ତୁ ଛାତ ଉପରକୁ କ'ଣ ପାଇ ଯାଇଥିଲୁ? ରାଧା, ମୁଁ ତତେ ପଚାରୁଛି ପରା, ତୁ କ'ଣ ପାଇଁ ଯାଇଥିଲୁ? ମୁଁ ମରିବାକୁ ଯାଇଥିଲି ବୋ। ମୁଁ ଆଉ କଷ୍ଟ ସହିପାରୁନି। ହଁ ମାମା, ଠିକ ଟାଇମରେ ନୀଲୁ ଯଦି ପହଞ୍ଚି ନଥାନ୍ତେ, ନହେଲେ ଆଉ କିଏ ପହଞ୍ଚି ଯାଇଥାନ୍ତା? ଭାଇ, ଭଗବାନ ଯାହାକୁ ବଞ୍ଚେଇବା ପାଇଁ ଚାହାନ୍ତି ସେ କାହାକୁ ବି ଦୂତ କରିକି ପଠେଇ ପାରନ୍ତି, ଏଥିରେ କ୍ରେଡିଟ୍ ନେବାର କ'ଣ ଅଛି? ଦେବା, ତୁ ନୀଲୁଙ୍କୁ ଏମିତି କ'ଣ କହୁଛୁ? ଭାଇ, ମୁଁ ତ କିଛି ଭୁଲ କଥା କହିନି। ଆରେ, ଯେଉଁ ଲୋକ ମରିବାର ଥିବ ତାକୁ ତ ଏ ଦୁନିଆରେ କେହି ବି ବଞ୍ଚେଇ ପାରିବିନି। ହଁ ଦେବ, ତମେ ଏକଦମ ଠିକ କଥା କହିଛ। ଭଗବାନ ନ ଚାହିଁଲେ ଗଛର ପତ୍ର ବି ହଲେନି।
ଆଲୋ ଆଲୋ ପ୍ରିୟା ତୁ ଭଗବାନ ତତେ କୋଟି ଆୟୁଷ୍ୟ ଦିଅନ୍ତୁ ନହେଲେ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚିଯିବା କ'ଣ ସହଜ କଥା ହଁ ଆଣ୍ଟି ସେଇ ଭଗବାନଙ୍କ ପାଇଁ ହିଁ ମୁଁ ଆଜି ଗୋଟେ ନୂଆ ଜୀବନ ପାଇଛି ଥ୍ୟାଙ୍କସ୍ ଗଡ୍ ପ୍ରିୟା ତମେ ଫେରି ଆସିଛ ଭଲ ହେଇଛି ଆମେ ନା ତମକୁ ଭାରି ମିସ୍ କରିଥିଲୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭଗବାନ ବହୁତ ବଡ଼ ଲୋକ ପ୍ରିୟା ସେଇଥିପାଇଁ ପରା ତମକୁ ଆଉ ଥରେ ଫେରେଇ ଆଣିଛନ୍ତି ତମେ ବିଶ୍ୱାସ କରିବନି ମୁଁ ଯେତେବେଳେ ଦେବାଙ୍କଠୁ ଏ କଥା ଶୁଣିଲି ମୁଁ ପୁରା ସାଙ୍ଗେ ସାଙ୍ଗେ ଦେବାଙ୍କୁ କହିଲି ତମେ ଏବେ ଯାଅ ଆଉ ପ୍ରିୟା ସାଙ୍ଗରେ ଦେଖା କରିକି ଆସ ଖାଲି ଫେରେଇ ଆଣିନାହାନ୍ତି ଏବେଠୁ ଆମ ଖେଳ ଜମିବ ବୋଲି ଜାଣ କୋଉ ଖେଳ କଥା କହୁଛୁ ତ ପୁରା ନାଇଁ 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 କିଛି ନାହିଁ ଜୁଆଇ ପୁଅ ଇଏ ଆମ ପ୍ରିୟା ଯୋଉ ନୂଆ ଜୀବନ ପାଇଲା ନା ସେଇ କଥା କହୁଛି ଆଲୋ ଓଲି ବୋହୁ ଏ ତୋ ମୁହଁ ଆଜି ଏମିତି ଶୁଖିଯାଇଛି କ'ଣ ପାଇଁ କ'ଣ ହେଇଛି କିଲୋ ମୋ ଓଲି ବୋହୁର ମୋ ମୁଣ୍ଡଟା ଚୋରେ ବୁଲେଇ ଦଉଛି ଚାଲ ଯିବ ମାମା ମୁଁ ବି ପ୍ରିୟାଙ୍କୁ ନେଇକି ରୁମ୍କୁ ଯାଉଛି ସେ ଏବେଠୁ ଏଇଠି ରହିବେ କାହିଁକି ନା ତାଙ୍କର ଦେଖାଶୁଣା କରିବା ନିହାତି ଦରକାର ଚାଲ କିନ୍ତୁ ତମେ ମାଉସୀ ଆଉ ଭାଉଜକୁ ଯାହା ସବୁ କହିଲ ମୁଁ ସବୁ ଶୁଣିଛି ରହି ସବୁ ଶୁଣିଛି ଏତେ ସବୁ କଥା ଶୁଣିବା ପରେ ମୋ ରାଗ ପାଣି ଫୁଟୁକା ଭଳି କୁଆଡ଼େ ଉଭେଇଗଲା ରହି ମୁଁ ମୋ ଡିସିସନ ଚେଞ୍ଜ କରିଦେଲି ଡିସିସନ କୋଉ ଡିସିସନ ରିନି ତମେ ମତେ ଭୁଲି ଯିବା ପାଇଁ ଡିସିଜନ ନେଇଥିଲ ତମେ ସେସବୁ କଥା ଛାଡ଼ ରହି ମୁଁ ତମ ସବୁ କଥାରେ ରାଜି ଆମେ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବା ସତ କହୁଛନି ରୋହିତ ଆମେ ପୁରୁଣା ଦିନକୁ ଭୁଲି ନୂଆ ଦିନକୁ ଆପଣେଇ ନେବା ଆମେ ଆଉ ପଛକୁ ଫେରିବାନି ରୋହିତ ପଛକୁ ଫେରିବାନି Thank you.
गोटे गोटे रिक्वेस्ट करी मैडम प्लीज मो छोड़ा मो भाणीजी दुनिया हेल्प करेंगे मो रिक्वेस्ट रखु मैडम नीलू मोर तो सांटे कथा अच्छे हाँ बाप बसु ना नाई नीलू एक्चुअली कथा कौन के मत तत गोटे इम्पोर्टाट कथा कहार अच्छे इम्पोर्टाट कथा कथा कौन के प्रिया एटिक आसवाटा मत कहीं किसी ठीक लगुनि तू मत भूल बुझेबुनि नीलू कथा कौन कि प्रिया को केवल सांत्वना देवाई मुझे मिस करदेली से बेचारी किए अच्छे कहलु भारे हत भागिनीटा से पूरा देवा नहीं आस प्रियार कहीं ना बोली मुझे अपा तू एक जाचु जे कि एक जानवा दरकार जे देवा प्रिया को बाहापी निष्पत्ति कौन पर ना कहीं कहीं ए घर पर गोटे संतान दबार क्षमता तो पाखरे नाही से देवा प्रिया को मैरेज करने निष्पत्ति नेले